ଖରା ମୁଲ୍ନୁ ବଳ୍ଲାନ ପାଏନ୍ ମୁଡ୍ ଦୁଃଖା 10 ବଛର ହେଲା ପୁରା ନେଇ ହେବା ଜଲ୍ ପ୍ରକଳ୍ପ ଅଭିଶାପ ପାଲଟିଛେ ମହାନଦୀନୁ ଆଉଥିବାର ପାଏନ୍ ଖରାପ ପାଏନ୍କେ ନେଇକରି ଅସନ୍ତୋଷ ବଢ଼ୁଛେ ଅଲଗା ଆଡ଼େ ଜୋର ଜବରଦସ୍ତ ହେଉଛେ ଜଲ୍କର ଆଦାୟ ଦେଖମାଇ ରିପୋର୍ଟ ଖରା ମୁଲ୍ନୁ ବଳ୍ଲାନ ପାଏନ୍ ମୁଡ୍ ଦୁଃଖା 10 ବଛର ହେଲା ପୁରା ନେଇ ହେବା ପ୍ରକଳ୍ପ ଅଭିଶାପ ପାଲଟିଛେ ମହାନଦୀନୁ ଆଉଥିବାର ପାଏନ୍ ଖରା ପାଏନ୍କେ ନେଇକରି ବଢ଼ୁଛେ ଅସନ୍ତୋଷ ଖରା ମୁଲ୍ନୁ ହିଁ ଭିନ୍ ଭିନ୍ ଇଲାକାନେ ପାଏନ୍ କମି ଦେଖାଗଲାନ ଲୁକେ ପାଏନର ଲାଗିରି ଡହଲ ବିକଲ ହେଲେନ ସମକର ଗୋଟେ ହିଁ ପ୍ରଶ୍ନ ଭଲ ପାଏନ୍ ବୁନ୍ଦେ କେବେ ପାଇମୁ ଆମେ କହୁଛୁ ସମ୍ବଲପୁର ଜିଲ୍ଲା ରେଡ଼ାଖୋଲ ଇଲାକାର କଥା ଗଲା 10 ବଛର ହେବା ହେଲେ ଏବେ ତ ପୁରା ନେଇ ହେବା ପ୍ରକଳ୍ପ ଯାହା ବି ଟିକେ ଅଧେ ହେଇଛେ ଇହାଦେ ଅଭିଶାପ ପାଲଟିଛେ ମହାନଦୀନୁ ରେଡ଼ାଖୋଲ କେ ଆଉଥିବାର ପାଏନ୍ କିଆ କଟା ଠାନୁ 30 କିଲୋମିଟର ଲମ୍ବା ଦେଇକରି ମହାନଦୀନୁ ପାଏନ୍ ଆଉଛେ ଇହାଦେ ପାଇପ୍ ସବୁ ଫାଟି ଗଲାନ ଖରାପ ପାଏନ୍ ଆଉଥିବାର ଲୁକେ ଅଭିଯୋଗ କରିଛନ୍ ମହାନଦୀରୁ ଗୋଟେ ମେଗା ପ୍ରକଳ୍ପ କରିକିରି ସେ ପାଣି ଅଣା ହେଇଛି ରେଡ଼ାଖୋଲକୁ କିନ୍ତୁ ସେ ପାଣି ଆକ୍ଚୁଆଲିରେ ରେଡ଼ାଖୋଲକୁ ଆସୁଛି ନା ଆସୁଛି କେନ୍ ଦିନ ଦିନେ ଆସିଲେ 3 ଦିନ ନାହିଁ ତାର ଫାଟିକି ବି ସବୁଆଡ଼େ ପାଣି ତା'ମାନେ ଦୂଷିତ ଜଳ ହିଁ ରେଡ଼ାଖୋଲ ଲୋକମାନେ ପାଉଛନ୍ ଯେନ୍ଟାକି ସମ୍ବଲପୁରରେ ଦିନେ ଜଣ୍ଡିସ୍ ହେଇଥିଲା ଇ ରେଡ଼ାଖୋଲରେ ନିକଟ ଭବିଷ୍ୟତରେ ବି ସେ ଜଣ୍ଡିସ୍ ହେବାର ଆଶା ରହୁଛି ପ୍ରତ୍ୟେକ ୱାର୍ଡ଼ରେ ଦେଖିବେ କାମ ସରି ନାହିଁ ଯେଉଁ ୱାର୍ଡ଼ରେ କାମ ସରିଛି ପାଣି ସେଠି ପାଇପ୍ଲାଇନ୍ ଫାଟିଯାଇଛି ସେଟା ଫୋନ୍ କଲେ କି ଫଟୋ ଉଠେଇକି ଛାଡ଼ିଲେ ବି ତାହା ରିପେୟାର ହେଉନାହିଁ ବିଭାଗୀୟ ଅଧିକାରୀଙ୍କୁ ଆମେ ଜଣାଇଲା ପରେ ବି କେହି ଶୁଣୁନାହାନ୍ତି ଆଉ ଟଙ୍କା ଲାଗି ପଠାଇ ଦେଉଛନ୍ତି ତାଙ୍କର ଦିଅ 2400 ଟଙ୍କା 2500 ଟଙ୍କା ବୋଲି ପୁଣି ତାଙ୍କର ଯିଏ କର୍ମଚାରୀ ଦିଆଯାଇଛି ଜଳସାଥୀ ତା'ର ଦେଖା ଦର୍ଶନ ନାହିଁ ସେ ଯିବ ରାତି ଅଧରେ ରାତି 9ଟା 10ଟାରେ ଯିବ ପେମେଣ୍ଟ ମାଗିବା ପାଇଁ ରେଡ଼ାଖୋଲବାସୀଙ୍କୁ ଭଲ ପିଇବା ପାଇଁ ନିହାତି ସ୍ୱପ୍ନ ପାଲଟିଛେ ପାଇପ୍ଟି ମଇଳା ପାଏନ୍ ଆଉଥିବାର ବେଲ୍କେ ଭିନ୍ ଭିନ୍ ସମୟରେ ଲୁକେ ଖରାପ ପାଏନ୍ ପିଇ କରି ରୋଗେ ପଡ଼ୁଥିବାର ଭିଲ୍ ନଜର ରହିଛେ ଅଲଗା ଆଡ଼େ ଇ ମଇଳା ପାଏନ୍ ଲାଗିର ଲୋକମାନଙ୍କର ଠାନୁ ଜୋର ଜବରଦସ୍ତ ଜଲକର ଆଦାୟ ହେଉଥିବାର ଅଭିଯୋଗ ହେଇଛେ ଏନେକରି ବାର ବାର ଅଭିଯୋଗ ହେଉଥିଲେ ଭିଲ୍ ବିଭାଗୀୟ ଅଧିକାରୀ କେନ୍ସି ପଦକ୍ଷେପ ନାଇଁ ନେବା ସିଆଡ଼େ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଇତାର ଉପରେ କେନ୍ସି ପ୍ରତିକ୍ରିୟା ଦେବାକେ ମନା କରିଦେଇଛନ୍ ଦୀର୍ଘ ଦିନର ଗୋଟେ ପ୍ରୋଗ୍ରାମ ଏଇଟା ସକ୍ସେସ୍ ହେଲା ବୋଲି ଆମେ ଭାବୁଥିଲୁ କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାରର ମେଗା ପ୍ରକଳ୍ପଟା ଚାଲିଛି ସେଇଟା ନ କହିବା ହିଁ ଭଲ ଆଉ 7 ନମ୍ବର ୱାର୍ଡ଼ ଦେଖନ୍ତୁ 8 ନମ୍ବର ୱାର୍ଡ଼ ଦେଖନ୍ତୁ 9 ନମ୍ବର ୱାର୍ଡ଼ ଦେଖନ୍ତୁ ପ୍ରତ୍ୟେକ ଜାଗାରେ ସେ ପାଣି 1 ନମ୍ବର ୱାର୍ଡ଼ରେ ମଧ୍ୟ ସେ ପ୍ରକଳ୍ପର କିଛି ସୁଚାରୁ ରୂପେ ଚଳୁନଥିବାରୁ ପାଣି ଫାଟିକିନା ଅନ୍ୟ ଆଡ଼େ ପଳାଉଛି ବନ୍ୟା ଟାଇପ୍ର ଦେଉଛି ଆଉ ଗୋଟିଏ ଗୋଟିଏ ମାସ 1.5 ମାସ ଲେଖା ପାଣି ପାଇଛନ୍ତି ଯେଉଁମାନେ ଅଧିକାଂଶ ଲୋକ ତ ପାଇନାହାନ୍ତି ଯେଉଁମାନେ ପାଇଛନ୍ତି ତାଙ୍କ ପାଖରୁ 1000 ଟଙ୍କା 1200 ଟଙ୍କା ଜଳକର ନେଉଛନ୍ତି ସେଥିପାଇଁ ପ୍ରତ୍ୟେକ ଲୋକଙ୍କର ମନରେ ଅଶାନ୍ତି ରହିଛି ଏଇଟା ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବାକୁ ଯାଉଛି ପ୍ରକଳ୍ପ ଉଦ୍ଘାଟନ ହେଇକରି ଆଜକେ 10 ବଛର ହେଇଗଲା ହେଲେ ଇହାଦେ ବିଲ୍ ରେଡ଼ାଖୋଲର ଭିନ୍ ଭିନ୍ ୱାର୍ଡ଼ବାସୀ ଭଲ ପାଏନ୍ ମୁଦେ ନେଇ ପାଇବା ଆଇବାର ଦିନେ ତାର ଉପରେ ପଦକ୍ଷେପ ନାଇଁ ନେଲେ ଆନ୍ଦୋଳନ କର୍ମୁ ବୋଲି ଚେତାବନୀ ଦେଇଛନ୍ ଲୁକେ ସମ୍ବଲପୁର ରେଡ଼ାଖୋଲନୁ ଶଙ୍କର ପୁଷ୍ଟିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍